ସମସ୍ତଙ୍କୁ ନମସ୍କାର। ଏ 7:30ରେ ଆମର ଯେଉଁ ଆକ୍ସନ୍ ଟେକିନ୍ ଆଉ ଅପଡ଼େଟ୍ଟା ଆମେ ଦେଉଛୁ। ଗଜପତି ଜିଲ୍ଲାରେ ମୋର ସମସ୍ତଙ୍କ ଅପିଲ୍ ଅଛି, ଓପେନ୍ ଡ୍ରେନ୍ ପାଖକୁ ଯିବେ ନାହିଁ, ଆଉ ଇଲେକ୍ଟ୍ରିସିଟି ପଏଣ୍ଟ ଯଦି ପୋଲ୍ ଖୁଣ୍ଟ କେଉଁଠି ପଡ଼ିଯାଉଛି ତାକୁ ଟିକେ କରିବେ ନାହିଁ। ଆମର କୋଭିଡ଼ କଣ୍ଟ୍ରୋଲ ହେଲ୍ପଲାଇନ୍ଟା 24/7 ଖୋଲା ଅଛି। ଆମେ ପ୍ରାୟ 8,000 ଲୋକଙ୍କୁ ଏଇନା ସିଫ୍ଟିଂ କରିସାରିଲୁଣି। 54ଟା ଟେମ୍ପୋରାରୀ ସେଲ୍ଟର କରୁଛୁ ଯେଉଁଠି ଖାଇବା ଦିଆ ହେଉଛି। ଆମର ପ୍ରାୟ 64ଟା ଇନଫ୍ରାଷ୍ଟ୍ରକ୍ଚର ଡିପ୍ଲୟମେଣ୍ଟ ଟିମ୍ ଅଛି, ଯେଉଁଟାକି ରୋଡ୍ କ୍ଲିୟରିଂ ଆଉ ଇଲେକ୍ଟ୍ରିସିଟି ଲଗାଇବାର କାମରେ ଯାଉଛି। 6ଟା ଓଡ୍ରାଫ୍ ଟିମ୍, 14ଟା ଫାୟାର ଟିମ୍, 2ଟା NDRF ଟିମ୍ ବି ଅଛି। ଆପଣମାନଙ୍କ ସୁରକ୍ଷା ପାଇଁ ସବୁ ଜାଗାରେ ଆମେ ପ୍ରୋଭିଜନ କରିକି ରଖିଛୁ। ମୋର ଏତିକି ଆପଣଙ୍କର ରିକ୍ୱେଷ୍ଟ ରହୁଛି କି ଆପଣମାନେ ଘରେ ରୁହନ୍ତୁ, ନିଜ ଫୋନ୍ ଗୁଡ଼ାକ ଚାର୍ଜ କରିକି ରୁହନ୍ତୁ, ଆପଣଙ୍କ ପାଣି ଭରିକି ରୁହନ୍ତୁ, ଖାଇବାଟାକୁ ନିଜେ ରଖନ୍ତୁ। ପ୍ଲିଜ୍ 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 ଏଇ ଟାଇମ୍ରେ ବାହାରକୁ ବାହାରନ୍ତୁ ନାହିଁ।